ବହୁତ ଦୁଃଖର କଥା ହେ ଯେ ଗୋଟେ ଡ୍ୟାମ୍ର ଲାଗି ବହୁତ ଗାଁ ଯେନ୍ଟା ବୁଡ଼ି ଯିବାର୍କେ ଲାଗିଛି। ଭିଡ଼ିଓରେ ଦେଖିପାରୁଥିବେ ଏବେ ଯେନ୍ ଭିଡ଼ିଓ ଦେଖାଉଛୁ ଏଇଟା ଖକ୍ସା ବାହାଲ ଯେନ୍ଟା ଗାଁ ମୁର୍ସାର ଟାପ୍ୟାନ୍ ଯେନ୍ଟା ଡ୍ୟାମ୍ରୁ ଆସିଯରି ଏତେ ହେଇଛି ଯେନ୍ଟା ରୋଡ଼ ବି ବୁଡ଼ିଗଲାନ ଆରୁ ଘରମନ ବି କିଛି ଅସିତାଲ ଯେନ୍ଟା ବୁଡ଼ିବାର୍କେ ଯାଉଛି। ବର୍ଷା ଆଗ୍କେ ହେଲେ ଟୋଟାଲ ସବୁ ଘର ବୁଡ଼ିଯିବା ଦେଖିପାରୁଥିବ କେତେ ଦୁଃଖର କଥା। ସବୁ ଘର ଦ୍ୱାର ସବୁ ଭାଙ୍ଗିକରି ସବୁ ବୁଡ଼ିଗଲାନ ଧୀରେ ଧୀରେ କରି ସବୁ ଭାଙ୍ଗି ଯାଉଛି। ତାପରେ ଯେନ୍ଟା ଯେତେ ବି ଭାଙ୍ଗିଛି ସବୁ ଜେସିବିରେ ଭାଙ୍ଗି ଦେଇଛନ୍। ଆଗ୍କେ ବି ଭାଙ୍ଗିଯିବା ଏନ୍ତା ଯେନ୍ଟା ପ୍ୟାନ୍ ଧୀରେ ଧୀରେ କରି ବଢ଼ି ବସିଲେ ବର୍ଷାରେ। ବର୍ତ୍ତମାନ ତ ଘରମାନେ ଦେଖିପାରୁଥିବ ସବୁ ଡୁବି ବସିଲାନ ଏ ଗାଁର। ଖାଲି ଇଲେକ୍ଟ୍ରି ଖମା ଗୋଟେ ଗୋଟେ ବଡ଼ ବଡ଼ ଦିଛେ ଆଉ ଗୋଟେ ଦୁଇଟା ଗଛ ଯେନ୍ଟା ଅଛି ବଡ଼ ବଡ଼ ଦିଛି ଯେ ସେଟା ବି ବୁଡ଼ିଯିବା କିଛି ଦିନ ପରେ ଦେଖିପାରୁଥିବ ଭିଡ଼ିଓରେ। ଧୀରେ ଧୀରେ କରି ପ୍ୟାନ୍ଟା ମାଡ଼ି ଆସିଲାନ ଗାଁ ଭିତର ଆଡ଼େ। ଏଇଟା ଗୋଟେ ଗାଁର ଲାଷ୍ଟ ଆଡ଼େ ଯେନ୍ ପଡ଼ା ଅଛି ସେ ପଡ଼ାକେ ଧୀରେ ଧୀରେ କରି ପ୍ୟାନ୍ ଡାବି ଆସୁଛି ଯେନ୍ଟା ଡ୍ୟାମ୍ର ଉପରୁ ଦେଖିପାରୁଥିବ। ଆର୍ ଯେତେ ବି ଗଛ କୁଟ ଥିଲା ସବୁ କାଟିକରି ଏ ଟାଇପ୍ରେ ଢାଲି ଯାଇଛନ୍ ଯେନ୍ଟା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବ। ଯେତେ ବି ଗଛ କୁଟ ଥିଲା ଗାଁ ଭିତରେ ଆଉ ଗାଁ ବାହାରେ ସବୁ କାଟିକରି ଢୁଲେଇ ଦେଇଛନ୍ ଯେନ୍ଟାକି ଦେଖିପାରୁଥିବ ଏଇ ଟାଇପ୍ର ପଡ଼ିଛି ଗଛ କୁଟ। କିଛି ଦିନ ପରେ ସବୁ ଇଟା ପ୍ୟାନ୍ ସବୁଆଡ଼େ ଚାପି ଯିବା ଯେନ୍ଟା ଗଛ କୁଟ ବି ଢାପି ଦେବା ପ୍ୟାନ୍କେ। ଏ ଘର ଗୋଟେ ଦେଖିପାରୁଥିବ କେନ୍ତା ଭାଙ୍ଗି ଦେଇଛନ୍ ଯେ ଜେସିବି ଆନିକରି ଗୋଟେ ସ୍ଲାବ ଘରଟି ଯେନ୍ଟା ରହୁଥିଲେ ଏ ଜାଗାରେ। ଘର ପାଶେ ଗୋଟେ ତୁଳସୀ ଗଛ ବି ଅଛି ଦେଖିପାରୁଥିବ ଏଇଟା ଭିଡ଼ିଓରେ ସେଟା ବି ହେନ୍ତା ରହିଯାଇଛି। ଆଉ ପ୍ୟାନ୍ଟା ଧୀରେ ଧୀରେ କରି ବଢ଼ି ଚାଲିଛି ଯେନ୍ଟା ଡ୍ୟାମ୍ରେ। ବର୍ଷା ଦିନେ ତ ପ୍ୟାନ୍ ତ ଧୀରେ ଧୀରେ କରି ବଢ଼ିଯିବା ଆଗେ। ତାପରେ ଡ୍ୟାମ୍ର ଉପରୁ ଯେନ୍ଟାକି ସବୁ ଘର ଦ୍ୱାର ମାନେ ସବୁ ପୋତି ହେଇଯିବା ଯେନ୍ଟା ଉପରକେ ପଲିଯିବା ଡ୍ୟାମ୍ର ଉପରୁ ପ୍ୟାନ୍। ତାପରେ ଏଇ ଟାଇପ୍ର ଘରମାନେ ସବୁ ବୁଡ଼ିଯିବା ଟୋଟାଲି। ଘର ଦ୍ୱାର କିଛି ନାଇଁ ଦିଶିନ ଯେନ୍ଟାକି ଏଇ ଜାଗାରେ ଗାଁ ହିଁ ଏକା ନାଇଁ ଥାଇ ବୋଲିକରି ଭାବି ନେବେ। ବହୁତ ବର୍ଷ ଯେନ୍ଟା ଗାଁ ମାନେ ଥିଲା ଏବେ ତ ଗାଁ ମାନେ କିଛି ନାଇଁ ଦିଶିବାର ନ। ଯେନ୍ଟା ନାଇଁ ଥିଲା ସେ ସମାନ ହେଇଗଲା। ଆଗରୁ କେଡ଼େ କେଡ଼େ ଗାଁ ମାନେ ଥିଲା ଏଇ ଜାଗାତି ଯେନ୍ଟା 20-30 ଗାଁ ସେ ଜାଗା ମାନେ ଗୋଟେ ଡ୍ୟାମ୍ର ଲାଗି ସବୁ ପାଟି ଦେବା ଯେନ୍ଟା ଗାଁର ହିଁ ନିଜର ମାଟି ହିଁ ଟୋଟାଲି ନାଇଁ ପାରନ। ଯେନ୍ଟା ଆଉ ଗୋଟେ ଗାଁକେ ଯାଇକରି ରହିକରି ସେନ ନିଜର ମାଟି ନିଜର ଗାଁ ବନାବାର୍କେ ପଡ଼୍ବା। ଦୁଃଖର କଥା ଏଇଟା ଯେ ନିଜର ଗାଁ ଛାଡ଼ିକରି ଅଲଗା ଅଲଗା ଆଡ଼େ ଯାଇକରି ରହିବାର ପଡ଼୍ବା। ଯେନ୍ଟାକି ନିଜର ଗାଁରେ ସବେ ଭାଇ ଦାଦା ଭଉଣୀ ଯେକୌଣସି ତାମାନେ ସମ୍ପର୍କ ଲୋକମାନେ ଟୋଟାଲ ସବେ ଗୋଟେ ରାନ୍ଧିକରି କେତେ ଖୁସି ତାର ମାନେ ବାଣ୍ଟୁଥିଲେ। ଯେନ୍ଟାକି କିଛି ପର୍ବପର୍ବାଣୀ ଯେନ୍ଟା ଆସୁଥିଲା ନୂଆଖାଇ ଯେନ୍ଟାକି ଏଇ ଟାଇପ୍ର କିଛି ଆସୁଥିଲା କେନ୍ତା ମିଳିମିଶିକରି କେନ୍ତା ଜୁହାର ହେଇକରି କେନ୍ତା ଗୋଟେ ରାନେ କଥାବାର୍ତ୍ତା ହେଇକରି ଗୋଟେ ରାନେ ବସିକରି କେତେ ମଜା ମଜଲିସ୍ କରୁଥିଲେ। ଧୀରେ ଧୀରେ କରି ଆଗେ ସବୁ କିଛି ଏନ୍ତା ଭାଙ୍ଗିଗଲା। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ କମେଣ୍ଟ କରିବେ ନିହାତି ଭାଇ ସବସ୍କ୍ରାଇବ୍ଟି କରିନଥିବି ଯେନ୍ତାକି ଆଗେ ଅପଲୋଡ଼ କଲେ ଭିଡ଼ିଓ ଦେଖିପାରିବେ।